ରସିକିଆ କାହାଣୀ। ଆସନ୍ତୁ ଦେଖିବା କ'ଣ ସବୁ ହେଲା। ଗୋଟେ କଥା ତମେ ଖରାପ ଭାବିବନି? ନା, ଖରାପ କାମ ଭାବିବି, କହୁନ। ମୋ ବାପା ହେଉଛନ୍ତି ଗୋଟେ ଅଖାଡୁଆ ଲୋକ। ବର୍ଷା ଦିନ ହବ ମାନେ କାହାକୁ କିଛି ନ କହି ଛାତ ଉପରେ। ମୁଁ କ'ଣ କହୁଛି କି ବାପା ନା ତମେ ସବୁ କୁହନ୍ତି, ତୁ ବଡ଼ ନା। ହଉ, ତୁ ଯା ଘରକୁ ଯା, ଆମେ ବାପା ମୁଁ ଟିକେ କଥା ହଉଛୁ। ଆଉ କ'ଣ ଆଉ କହିବି, ଏ ତ ମାନେ ଆଉ କ'ଣ ଭାଇ, ଖରାପ ଭାବିଲ ନା କ'ଣ, ପୁଅ ଆସିକି ଯୋଉ ଏମିତି କହିଲା ତମକୁ? ନାଇଁ ଭାଇ, ଖରାପ କ'ଣ ପାଇଁ ଭାବିବି? ଆଉ ଛୁଆଟା କହିଦେଲା ଆଉ। ଆଉ କ'ଣ କରିବି, ଏମିତି ଆଉ ଗୋଟେ ସ୍ତ୍ରୀ ପାଇଲି ଯେ ବାଳୁଆ ସ୍ତ୍ରୀ। ସିଏ ଗୋଟେ ପିଲା ଜନ୍ମ କରିଥିଲା, ସିଏ ଡବଲ ବାଳ ତାର। ସିଏ କାହାରି କଥା ଶୁଣୁନାହିଁ। ବାପ କଥା କ'ଣ ଶୁଣିବ, କାହାରି କଥା ବି ତ ଶୁଣୁନାହିଁ। ଗୋଟେ ନା, ମୋ ମନ ଭାରି ବ୍ୟାକୁଳ ହଉଛି ତମକୁ ଗୋଟେ କଥା କହିବି। କାଇଁ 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 କାଇଁ? କହିବି? ହଁ, କହୁନ। ଖରାପ ଭାବିବନି? ନା, କାଇଁ ଖରାପ ଭାବିବି? ଜାଣିଦେଲି, ଖାଲି ତମେ ଖାଲି ଅଖାଡୁଆ ନୁହେଁ ମୋ ଭାଇ, ଆଉ ଗଜନାଳୁ। ନାଇଁ, ଆଉ ସେମିତି କ'ଣ ହଉଛି? ସମସ୍ତେ କ'ଣ ନାଳୁଆ ହୁଅନ୍ତି କି? ଖାଲି ମୁଁ କହୁନି। ଆଉ କିଏ କହୁଛି? ସମସ୍ତେ ଏଠି ଜାଣିଛନ୍ତି। ରାସ୍ତାରେ ଆଇଲା ବେଳେ ପଚାରିନି ଲୋକଙ୍କୁ, ଲୋକମାନେ କ'ଣ କହିଲେ ଜାଣିଛନ୍ତି? କ'ଣ କହିଲେ? ଜଟେନ ନା ଖାଲି ରସିକିଆ ନୁହେଁ, ଆଉ ଗୋଟେ ଗଜ ନାଳୁଆ, ଅଖାଡୁଆ ଲୋକ। ମୁଁ କହିଲି କିଛି ଖରାପ ଭାବିଲୁ? ନା, ଖରାପ କାହିଁ ଭାବି? ଏ ଖରାପ ଭାବିବାର କଥା କ'ଣ ଅଛି କି? ଖରାପ ଭାବିଲେ ମୋର ଛୁ। କ'ଣ ଛୁ କ'ଣ? ତମର ବୟସ ଆସି ଏତେ ହେଲାଣି, ତଥାପି ସବୁ ସେଇ ନାଳୁଆ ଜିନିଷଟା ଯାଉ, କେବେ ଯିବ ଏସବୁ? କ'ଣ କରିବା ରେ ବାବା, ଏଇ ତ ଜମାନା ଚାଲିଛି ଆଉ। ଜମାନା ନା ବା, ପାଟି ତ ଅଖାଡୁଆ ଆଉ। ଆଉ କ'ଣ କରିବା? ବର୍ଷା ଦିନ ହବ କି ନାହିଁ, ତମର ଏମିତି ଗୋଟେ ଜାଗା ଗରମ ହେଉଛି ଯେ ସିଧା ଅଛି ଛାତ ଉପରେ। କାଇଁ, ଦୁନିଆରେ କ'ଣ ଆଉ ଗୋଟେ ଜାଗା ନାହିଁ? ବର୍ଷା ଦିନ ଗୋଟେ ଏମିତି ଦିନ ଯୋଉଟା କି କେହି ଭୁଲି ପାରିବେନି। ରୋମାଣ୍ଟିକ ପାଗ। ସବୁବେଳେ ସମସ୍ତେ ଘର ଭିତରେ ରୁହନ୍ତି, ମୋତେ ଟିକେ ବାହାରେ ବୁଲିବାକୁ ମୋତେ ମଜା ଲାଗେ। ବର୍ଷାରେ ଉଦା ହେବାକୁ ମଜା ଲାଗେ, ଆଉ ସବୁଜିମା ପରିବେଶ ସବୁଆଡ଼େ ମଜା ଦେଖିବାକୁ ଟିକେ ଭଲ ଲାଗେ ମୋତେ। ସେଇଥିପାଇଁ ମୁଁ ସଦାବେଳେ ଛାତକୁ ପଳେଇ ଆସେ ବର୍ଷା ଦିନ ହେଲେ। ଆଉ ରାସ୍ତାରେ ବୁଲିଲେ କିଛି ଲାଭ ନାହିଁ? ରାସ୍ତାରେ ବୁଲିଲେ କ'ଣ ହବ? କ'ଣ ହବ ରାସ୍ତାରେ ବୁଲିଲେ? ତ କହି ହବନି ତମକୁ। କାହିଁ? ଏଟା ସବୁ ବୟସର ଦୋଷ। ବୟସର ଦୋଷ ଆଉ ବୃଦ୍ଧ କାଳେ କୃଷ୍ଣ ଲୀଳା ଶୁଣିଥିଲି, ଆଜି ଦେଖିଲି ଆଉ। ହଉ ତାହେଲେ, ଆଉ କ'ଣ କହୁଛ କୁହ କୁହ। ଏ ପୁଅ ତ ଆସିଲାଣି, ଯାଇଥିଲେ ଯିବା ଟିକେ, ଯାଇକି ଖାଇବା। କ'ଣ କହିଲା ତା ବୋଉ? କହିଲା ରୋଷେଇ ସରିଲାଣି। ତମକୁ ମତେ ଦବନି? ହଁ, ଚାଲୁନ, ମୁଁ କ'ଣ ମନା କଲି? ଚାଲ ଯିବା। ନା, ମୁଁ ସେ ଖାଇବା ଟିକେ ଦବ ନା? ହଁ, କ'ଣ ଦବ? ଦବ ନା କୁହ। କ'ଣ ଦେ କହିଲେ ସିନା ମୁଁ ଦେବି। ଯଦି ଥିବ ଆମ ଘରେ ମୁଁ ସେଇଟାକୁ ଦେବି। କାନ ସେଇଟା ଆମ ପାଖରେ ନାହିଁ। କାଇଁ ନାହିଁ? ନା। ଦୁନିଆରେ ସମସ୍ତଙ୍କ ପାଖରେ ଅଛି, ତମ ପାଖରେ କାହିଁ ନାହିଁ? ନା, ସେଇଟା ସେଇଟା ପର୍ସନାଲ ଜିନିଷ ନା, ଆଉ ସେଇଟା କ'ଣ ସମସ୍ତଙ୍କୁ ପବ୍ଲିଶ କରିବ? ଏ ଜଟିଆ ନା, ଏଇ ଖବରଦାର କହୁଛି, ମତେ ସେ ଜିନିଷ ଦେଇଦେ। କାହିଁକି ଦେବି ତୋତେ? କ'ଣ କହିବି? ତତେ କହିଲି ନା, ଖବରଦାର କହୁଛି, ଜିନିଷ ମତେ ଦେ। ନା ନା ନା, ମୁଁ ସେ ଜିନିଷ କାହାକୁ ଦେଇ ହେଉନି, ଅଧିକା ଜିନିଷ। ଏ ବୁଢା, ସାରା ଦୁନିଆ ଜାଣିଛି ତୁ ଖାଲି ଅଖାଡୁଆ, ଜାଣିଛି ତୁ ବି ଗୋଟେ ରସିକିଆ। ଛାତ ଉପରକୁ ଆସି ଆ ତା ଝିଅ ବୋହୂକୁ ଅନେଇବା, ଘରେ ଗୋଟେ ମାଇକିନା ଥାଇତେ ଥାଇତେ। ବୁଝିପାରୁଛ ତାହେଲେ ମୁଁ? ହଁ, ତମର ତ ରାତି ହେଲେ ତ ମାଛ ଖେଳୁଥିବ। ନା, ଆମର ମାଛ ଖେଳୁନି, ଆମର ମୀନ ଖେଳୁଛି। ଆଉ ମୀନ ମାଛ କ'ଣ ଫରକ କ'ଣ? ବହୁତ ଫରକ, ଆକାଶ ପାତାଳ ଫରକ। ଆରେ ଭାଇ, ଏଟା ଗଜ ନାଳୁଆଟା ଆଉ। ଆଉ ହଉ ତାହେଲେ, କ'ଣ କହୁଛୁ, ଯିବ ନା ଖାଇବାକୁ? ମୁଁ ଖାଇବା କଥା କହୁନି, ପେଟ ଖାଇ ଦେଇକି ଆଇଲି। ତାପରେ ତମର ଯୋଉ ପୁଅ କଥା ଶୁଣି ପେଟ ପୁରା ଭର୍ତ୍ତି ହେଇଗଲା। ଆଉ ପୁଅଟା ଥିଲା ଏଇଠି, କୁଆଡ଼େ ଯାଇଛି। ତା ବୋଉକୁ କହୁଥିଲା ଡାକିକି ଆଣିବ ବୋଲି, କୁଆଡ଼େ ଗଲା କେଜାଣି। ଆଉ ବର୍ଷା ତ ଆସିଲାଣି, ଦେଖିବା କ'ଣ ହେଉଛି। ଯାଇକି 2 ଘଣ୍ଟା ଖାଇ ଦେଇକି ଶୋଇ ପଡ଼ିଲେ ହବ ଆଉ। ଖାଲି ଖାଅ ପିଅ ଶୁଅ, ବର୍ଷା ଦିନିଆ ହେଲେ ଛାତ ଉପରକୁ ଦୌଡ଼। ହଁ, ଆଉ କ'ଣ ଏଇ କରିବା? ନୀତି ତ। ଆଉ କ'ଣ କରିବା? ଟିକେ ଲାଳ ଅଂଶ ରହୁଛି ଟିକେ। ଲାଳ ଅଂଶ ବି ଆଉ ସେଇଟା ଖାଡ଼ିଟା ପୁରା ପଟ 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 ପଟ। ଆଉ କ'ଣ କରିବା, ଏଇ ତ ସରିଲାଣି ଜୀବନ। ଆଉ କିଛି ଦିନ ଗଲା ପରେ ମାଟିକି ଯିବା, ଆଉ କ'ଣ କରିବା? ହୁଁ। ଲଙ୍କା ଯେତେ ପାତିବ ସେତେ ତ ରାଗ ଆଉ। ଠିକ ତ ଜାଣିଛ ଆଉ, ହନୁ ବୁଢା ହେଲେ କଣ ମାଙ୍କଡ ଗଛ ଟିକେ ଛାଡି ଦଉ? ବାସ୍। ଯିଏ ଯିବ ନା ଆଉ। ଗାଈ ମାଳ ଡିଆଁ ଦେଖି ମାରିବ ନା ଆଉ। ଗାଈ ମାଳ ଦେଖି କଣ ଷଣ୍ଢ ଯିବନି? ନାଇଁ, କିଏ କହିଲା ଯିବ? ଯିବ ନା। ସେଇ ତ ସବୁ ତ ବୁଝୁଛ, ଆଉ କହିବି ଆଉ କଣ? ଏଇ ତ ଆଉ ବୁଝିପାରୁନ ଆଉ। ହଁ ନନା, କିଛି ଖରାପ ଭାବିବନି। ବୁଢା ଲୋକଟା ଏମିତି କହିବାର ମୋର ନଥିଲା, ଟିକେ ମଜାକରେ କହିଦେଲି ଆଉ। ହଁ ହଉ, ଆଉ କଣ ଖରାପ ଭାବିବି, କିଛି ନାହିଁ। ହ୍ୟାଲୋ। କୋଉ ବାଳକୁ ଲୋକ ଗୁଡ଼ା ପଳେଇ ଆସୁଛନ୍ତି, ମୋର ମୁଣ୍ଡ ଖାଉଛନ୍ତି। ମୁଁ ଏଇ ଜଟେ କଣ ନନା କରିବି? ଘର ପାଖରେ ପା ଅଛି। ହଁ, ଯାଉଛି ଯାଉଛି। ହଁ ଛାନିଆ ହନି, ହଁ ମାଛ ନେଇକି ଯାଉଛି ଯାଉଛି। ହଁ, ମନେ ଅଛି ମନେ ଅଛି। ହଉ, ଠିକ ଅଛି। ନନା, କିଛି କହିଲେ କି? ନା, କଣ କହିବି, କିଛି ନାହିଁ। ତମେ ବହୁତ ଭଲ ଲୋକ। ହଉ, ଠିକ ଅଛି, ଆସିକି ଭଲ କଲ ଆଉ। ହଉ ହଉ, ତାହେଲେ ମୋ ଘରୁ ଫୋନ୍ ହେଲାଣି, ମୁଁ ଯାଉଛି। ହଁ, ଠିକ ଅଛି। ସାଙ୍ଗ ସାଙ୍ଗ। ହଁ ହଁ। ଶୁଣ ଶୁଣ, ଗୋଟେ ପଦେ କଥା କହିବାର ଥିଲା ତମକୁ। ଯାହା କୁହ, ଜଲ୍ଦି କୁହ, ସନ୍ଧ୍ୟା ହେଇଗଲାଣି, ମୁଁ ଯିବି। ସନ୍ଧ୍ୟା ହେଲାଣି, ଯିବ ତ ଘରକୁ ଘରୁ ଆଉ। ଫୋନ୍ ହେଇଗଲାଣି, ମାଛ ନେଇକି ଯିବାର ଅଛି। କହିବି? ହଁ, କହୁନ। ଖାଇବା ହେଲା ହୁଆ ହୁଆ, ତମ ବୋଉ କଣ ଖାଇ ଜନ୍ମ କରିଥିଲା ଏମିତି କାହିଁ ବାଳୁଆ ଛୁଆ? କଣ ଏମିତି କହିଦେଲ? ନା, କିଛି ନାହିଁ, ଟିକେ ସାଙ୍ଗ ଏଇ ଦୃଷ୍ଟିରୁ ଗୋଟେ କହିଦେଲି, ଆଉ କି ଖରାପ ଭାବିଲୁ କି? ମାଙ୍କଡ଼ ବସିଛି ଡାଳରେ, ତମ କଥା ମୋ ବାଳରେ। ହଉ, ଆସ କଣ୍ଡୁଆ। ଆମ ଗାଁ ମାନଙ୍କୁ କହିଦେଲେ କ'ଣ ସବୁ କରିବା ପାଇଁ? Like, comment, share. Subscribe.